ନମସ୍କାର, ଜୟ ଜଗନ୍ନାଥ। ତ ଆଜିର କାହାଣୀ, ଚିନ୍ତାମୁକ୍ତ ହେବି କେମିତି? ଜଣେ ଧନୀ ବଣିକ ସର୍ବଦା ଚିନ୍ତାଗ୍ରସ୍ତ ହୋଇ ରହିଥିବାରୁ ସେଥିରୁ ମୁକ୍ତ ହେବାର ବାଟ ପାଇବା ଲାଗି ଜଣେ ଗୁରୁଙ୍କ ପାଖକୁ ଗଲେ। ଗୁରୁ ଥିଲେ ବୈରାଗୀ ଏବଂ ଦାରିଦ୍ର୍ୟ ଭିତରେ ସେ କାଳ କାଟୁଥିଲେ, ଅଥଚ ସେ ଥିଲେ ପ୍ରଫୁଲ୍ଲ ଚିତ୍ତ, ଅଚିନ୍ତ ଏବଂ ନିର୍ବିକାର। ବଣିକଙ୍କ ସମସ୍ୟା ଶୁଣି ଗୁରୁ କହିଲେ, କେବଳ ଗୋଟିଏ ବାଟ ଅଛି, ତୁମେ କର୍ତ୍ତାଭାବ ପରିହାର କର। ବଣିକ କିନ୍ତୁ ଏହାର ଅର୍ଥ ବୁଝିପାରିଲେ ନାହିଁ। ଗୁରୁ ତାଙ୍କୁ ବୁଝାଇ କହିଲେ, କର୍ତ୍ତାଭାବର ଅର୍ଥ ହେଲା ଯାହା କରୁଛ ତାହା ତୁମେ କରୁଛ ବୋଲି ଭାବିବା, ଯାହାର ଅର୍ଥ ତୁମେ କର୍ତ୍ତା। ଯଦି ତୁମେ ସେହି ଭାବ ଛାଡ଼ି ପ୍ରକୃତରେ ଅନୁଭବ କରିପାରିବ ଯେ ପୃଥିବୀରେ ସବୁକିଛି ସେହି ଉପରବାଲା କରୁଛନ୍ତି, ତୁମର କୌଣସି କର୍ତ୍ତୃତ୍ୱ ନାହିଁ, ସେ କରୁଛନ୍ତି, ସେ ଜାଣେ, ସବୁ ଦାୟିତ୍ୱ ତା'ର, ଭଲ ହେଲେ ବି ଭଲ, ଖରାପ ହେଲେ ବି ଭଲ, ଯଦି ଏମିତି ଭାବି ପାରିବ ତେବେ ସବୁ ଚିନ୍ତା ଦୂର ହୋଇଯିବ। ବଣିକ କହିଲେ, ଖରାପ ହେଲେ ବି ଭଲ ଭାବିବି କେମିତି? ଗୁରୁ କହିଲେ, ଏହାର ଅର୍ଥ ସବୁ ଭଗବାନଙ୍କ ଇଚ୍ଛା ବୋଲି ବିଶ୍ୱାସ କରି ଭଲ ଓ ମନ୍ଦ ଉଭୟକୁ ସ୍ୱୀକାର କରିନେବା, ଅର୍ଥାତ୍ ତୁମ ହାତରେ କିଛି ନାହିଁ। ବଣିକ କହିଲେ, କିନ୍ତୁ ଏମିତି ତ ଅନେକ କାମରେ ମୋର ପରିଶ୍ରମ ଓ ମୋ ବୁଦ୍ଧି ଯୋଗୁଁ ମୁଁ ସଫଳ ହୋଇଛି, ତାହା ହେଲେ? ଗୁରୁ କହିଲେ, ସେଇ କଥା ତ କହୁଛି। ତୁମେ ଯେଉଁଦିନ ପ୍ରକୃତରେ ଭାବିପାରିବ ଯେ ସଫଳତା ଓ ବିଫଳତା ଯାହା ମିଳିଛି ସବୁ ତାଙ୍କରି ଇଚ୍ଛାରେ ମିଳିଛି ଏବଂ କେବଳ ଏତିକି ହୋଇଛି ଯେ ତାଙ୍କ ଇଚ୍ଛା ସହିତ ତୁମ ଇଚ୍ଛା ମେଳ ଖାଇଲେ ତୁମେ ସଫଳ ହୋଇଛ, ଯେଉଁଠି ମେଳ ଖାଏ ନାହିଁ ତୁମର ପରିଶ୍ରମ ସତ୍ତ୍ୱେ ତୁମେ ବିଫଳ ହୋଇଛ, ଏହିଭଳି ଭାବି ସତରେ ଯଦି ସବୁ ତାଙ୍କ ଉପରେ ଛାଡ଼ିଦେବ, ଦେଖିବ ତୁମେ ଚିନ୍ତାଶୂନ୍ୟ ହୋଇଯିବ। ଏହା ହିଁ କେବଳ ଏକମାତ୍ର ରାସ୍ତା। ଧନ୍ୟବାଦ। ଜୟ ଜଗନ୍ନାଥ।